ଫ୍ରେଣ୍ଡସ୍, ରାଜ୍ୟ ସରକାର ଓଡ଼ିଶାବାସୀମାନଙ୍କ ପାଇଁ ସବୁବେଳେ କିଛି ନା କିଛି ଘୋଷଣା କରିଥାନ୍ତି। କିଛି ଦିନ ପୂର୍ବରୁ ସେ ପିଠା ଯୋଜନା, କାଳିଆ ଯୋଜନା, ମୋ ଘରେ LED ଯୋଜନାର ଶୁଭାରମ୍ଭ କରିଥିଲେ। ସେହିପରି ରାଜ୍ୟ ସରକାରଙ୍କର ଆଉ ଏକ ଯୋଜନା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଇ ଯୋଜନାରେ ସେ କିଛି ନୂଆ ସୁବିଧାକୁ ଯୋଡ଼ିଛନ୍ତି, ଯାହା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ସମ୍ପ୍ରସାରିତ କରାଯାଇଛି। ଏଥର ସମସ୍ତ ସରକାରୀ ମେଡ଼ିକାଲ କଲେଜରେ ଏଣିକି ସବୁ ବର୍ଗଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏହି ବର୍ଷ ଫେବୃଆରୀ 1 ତାରିଖରୁ ଏହା ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଏହି ମାଗଣା ସୁବିଧା ଉଭୟ LPG ଓ BPL ପରିବାରଙ୍କ ପାଇଁ ଉପଲବ୍ଧ ହେବ। ସେହିପରି ସେମାନଙ୍କୁ ମଧ୍ୟ ରକ୍ତ ଭଣ୍ଡାରରେ ମାଗଣା ରକ୍ତ ମିଳିବାର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ମଧ୍ୟ ଏହି ଯୋଜନା ଅନ୍ତର୍ଗତ ମାଗଣା ଚିକିତ୍ସା ଥିଲା, କିନ୍ତୁ ଏହା ଗାଁ ସ୍ତରରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ରହିଥିଲା। ଗତ ବର୍ଷ ଅଗଷ୍ଟ 15 ତାରିଖରେ ରାଜ୍ୟ ସରକାର ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ମିଳୁଥିବା ଅନ୍ୟ ସୁବିଧା ଗୁଡ଼ିକ ହେଲା କି ବିନା ମୂଲ୍ୟରେ ଆପଣ ଚିକିତ୍ସା ସୁବିଧା ପାଇଁ ଆପଣଙ୍କୁ କୌଣସି ଆୟ ବା ବାସସ୍ଥାନ କିମ୍ବା ଅନ୍ୟ କୌଣସି ପ୍ରମାଣପତ୍ରର ଆବଶ୍ୟକତା ନାହିଁ। ରୋଗୀମାନଙ୍କୁ ଅପରେସନରୁ ନେଇ ICU ସୁବିଧା ବିନା ମୂଲ୍ୟରେ ପ୍ରଦାନ କରାଯାଏ। ସେହିଭଳି ପ୍ରାଇଭେଟ୍ ହସ୍ପିଟାଲରେ 5 ଲକ୍ଷ ପୁରୁଷମାନଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ 7 ଲକ୍ଷ ଟଙ୍କା ମାଗଣା ଚିକିତ୍ସା ସୁବିଧା ଦିଆଯାଉଛି ଏବଂ ମାତ୍ର 5 ମାସ ମଧ୍ୟରେ ରାଜ୍ୟର 2 କୋଟି 25 ଲକ୍ଷ ଗରିବ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା ପ୍ରଦାନ କରାଯାଇଛି। ତ ଫ୍ରେଣ୍ଡସ୍, ଏଇ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟ ସରକାର ଘୋଷଣା କରିଥିବା କିଛି ନୂଆ ସୁବିଧା। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଲାଲ କଲର୍ ଦେଖାଯାଉଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।